ରେକର୍ଡିଂ କରିଦେବେ ହେଲା। ସମାଧାନ ପାଇଁ ଆଗକୁ ଅପେକ୍ଷା କରନ୍ତୁ କରିକି ଆସୁଛି ନାରାୟଣ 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 ଘୋର କରିରେ ଘୋର କରିରେ ଅଧର୍ମ ପଞ୍ଚ ଅଗ୍ନିରେ ବଜାଇରେ ତୁମନ ଦେଖ ଜ୍ଞାନତି ବଜାଇ ତୁମନ ଦେଖ ଜ୍ଞାନତି ବଜାଇ ভাই ভাই ভিতরে কলহ দেশ দেশ ভিতরে শত্রুতা পরিবার পরিবার মধ্যে কলহ স্বামী স্ত্রী মধ্যে বিভেদ ধর্ম ধর্ম মধ্যে দ্বন্দ্ব জাতি জাতি মধ্যে বিবাদ সৃষ্টি করে সমগ্র জগতକୁ ধ্বংস বিধ্বংস କରିବେ। ସେଇଥିପାଇଁ ମୁଁ ଗୋଟେ ପାଞ୍ଚ ଶକ୍ତି ଦଉଛି କାରଣ ହରିଦାସ ଭଳି ଧାର୍ମିକ ଆତ୍ମା ଅଛି ତୁମେ କାହାରି ହୃଦୟରେ ମୁଁ ସ୍ଥାପନା କରିପାରିବ ନାହିଁ। ସେ ହରି ତା ଘରେ ବିପ୍ଳବ ସୃଷ୍ଟି କରିଦେବ। ନାରାୟଣ ନାରାୟଣ ନାରାୟଣ। ଆଚ୍ଛା ଚଳ ତୁମରି ଅଭିଯାନ ଦେଖି
ଦେଖିବ ୟାର ପରିଣାମ ଘରେ ହେବାକୁ ଯାଉଛି। ନାରାୟଣ ନାରାୟଣ। କ୍ରୋଧ ଲୋଭ ମୋହ ଚାଓ ଛଦ୍ମ ବେଶରେ ହରି ଦାସର ଗ୍ରହରେ କଳହ ସୃଷ୍ଟି କରିଦିଅ।
সংবাদ কাটায় অধর্ম করিতা সুরভু করে দেওয়া। পরিবার বন্ধরে বিবাদ ধর্ম কার্যের অহংকার স্থাপন করি ধ্বংস বিধ্বংস করে দিও মানব জাতিকে। নারায়ণ নারায়ণ নারায়ণ। হরিকাসুর মধ্যপুରରେ ଯେପର୍ଯ୍ୟନ୍ତ ପ୍ରେମ ସଂକୀର୍ତ୍ତନ ଅଛି ତୁମେ କାହାରି ହୃଦୟରେ ମୁହୂର୍ତ୍ତପନା କରିପାରିବ ନାହିଁ। ଏବଂ ଆମେ ସେ ପ୍ରେମ ସଂକୀର୍ତ୍ତନକୁ ଧ୍ୱଂସ ବିଧ୍ୱଂସ କରିଦେବୁ। ଝଡ଼ ତୁମରି ଅଭିଯାନ ଦେଖିବା ୟାର ପରିଣାମ କଣ ହେବାକୁ ଯାଉଛି। ନାରାୟଣ ନାରାୟଣ ନାରାୟଣ। ହର ହୋ ହିଂସ ମର୍ତ୍ତପୁରକୁ ଯାଇ ପ୍ରେମ ସଂକୀର୍ତ୍ତନ ବଦଳରେ ସୃଷ୍ଟି କର।
ପିତା ଏମାନେ ମୁଁ ରାକ୍ଷସର ଗତିରେ ବାଧା ଦେବାରୁ ଆଜି
ସତ୍ୟାହୀନ ହୋଇଛନ୍ତି। ଶୀଘ୍ର ଯାହାର ପ୍ରତିକାର କରନ୍ତୁ ପିତା। ଉଠ ଉଠ ଦେବଗଣ, ଉଠ ଉଠ ଦେବଗଣ। ଧନ୍ୟବାଦ, ପ୍ରଣାମ ବେଦବର। ହେ ବେଦବର, ଏ ମୋ ରାକ୍ଷସର ପ୍ରଭାବରୁ କିପରି ପରିତ୍ରାଣ ପାଇବୁ? ଚାଲ ଚାଲ ସେ ଗୋଲକ ବିହାରୀ ପ୍ରଭୁ ବିଷ୍ଣୁଙ୍କୁ ଆରାଧନା କରିବା।
ଯାଅ ଜଗବର ପ୍ରତ୍ୟେକ ଯୁଗ ପରି ଅଧର୍ମର ବିନାଶ କରି ଧର୍ମର ସ୍ଥାପନା ପାଇଁ ମୁଁ କଳ୍କି ଅବତାର କରି ରାକ୍ଷସର ବିନାଶ କରିବି। ଯାଅ। Yeah.